Hello guys, Vlog. good evening all. I am getting blocked by his blogging channel. What's your channel name? Please Odia shout out blogger your Ajay. channel name. Odia blogger Ajay. Odia blogger is shout out and So subscribe ଆପଣ it. ମାନଙ୍କୁ ପୁଣି ୱେଲକମ୍ ନ୍ୟୁ ବ୍ଲଗ ରେ। ଓଡ଼ିଆରେ କହିବ ରାସ୍ତାରେ। ତ ଆମେ ବାହାରି ଗଲୁ ପକୋଡି ଖାଇବା ପାଇଁ। ପକୋଡି ଖାଇବା ପାଇଁ ଯାଉଛୁ। ଚିକେନ ପକୋଡ଼ା ଖାଇବେନି ଆଜି ଶନିବାର ଆପଣ No. ଶ୍ରାବଣ ମାସ ଚାଲିଛି ଓନ୍ଲି ପକୋଡ଼ା ବେସନ ବାଲା ହେଲା। Because today is Saturday. ଏଇ ପୁଣି କହିଲୁ ପୁଣି ମାଡ଼ ସରି ଖାଇବୁ ସରି ଓଡ଼ିଆ। ଓଡ଼ିଆରେ। ଆଜି କାରଣ ଆଜି ହଉଛି ଶନିବାର। ସୋ ଆମେ ଶନିବାର ଆମିଷ ଖାଉନା। ଏଇ ମୁଁ ବହୁତ ବଢ଼ିଆ। ବହୁତ ବଢିଆ। ଭୁବନେଶ୍ୱର ସ୍ମାର୍ଟ ସାଇଦନଗର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭାଇ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେ ପକୋଡ଼ି ସେଣ୍ଟରରେ। ଭାଇଙ୍କର ଛୋଟିଆ ପକୋଡ଼ି ଷ୍ଟଲ୍। ସେ ଷ୍ଟଲ୍ରେ ବହୁତ ଭିଡ଼ ତାଙ୍କର ସବୁ ଏପଟେ ସେ ବଡ଼ ଭାଇ ରେଡ଼ି ଚାଲିଛି ଏପଟେ ସେ ଭାଇ ଦେଉଛନ୍ତି। ଭାଇ ପକୁଡ଼ି ପୁରା ଖତରନାକ ଖାଉଛନ୍ତି ଭାଇ। ଭଲ ଲାଗୁଛି ବହୁତ ହି ଭଲ ଲାଗୁଛି ଖାଆନ୍ତୁ ଆସିକି ଥରେ କେବେ ପକୋଡ଼ି। ପକୁଡ଼ି ଗୋଟେ ଖତରନାକ ଖାଇବା ଚାଲିଛି ଭାଇଙ୍କର ନନଷ୍ଟପ୍। ଇଏ ଦେଖିବା ତ ପକୋଡ଼ି। କହିଲେ ବୟସ ଚେଞ୍ଜ ହେଇଯିବ। ତ ଏବେ ଆମର ସାଙ୍ଗ ଆସିଗଲାଣି। ତ ଆମର ପକୋଡ଼ି ହେଇଯାଇଛି ଭାଇ ମାନେ ଖତମ। ତ ଏବେ ଆମେ ଯାଉଛୁ ଗୋଟେ ସ୍ପାଇସ୍ ଅପ୍ ପକେଇବାକୁ। तो स्पाइसेस पीवा देख सकते हैं कैसे कैसे लोग रहते हैं यार यहाँ पर।